এই পাহাড় আকাশ ঝরଣା, এই চৈতি মলয় যোছনা, সূর্য আসে মুরুজ করি রচনা, সঞ্জ আনে বৌল এনা বাসনা, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। 1925 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବି ଗଠନ ହୋଇନଥାଏ। ସେହି ସମୟରେ ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିଲା ଏକ ଛୋଟିଆ ଗାଁଟିଏ। ଯେହେତୁ ସେହି ସମୟରେ ପ୍ରାୟ ଗୋଟିଏରୁ ଦୁଇଟି ପରିବାରକୁ ନେଇକି ଗାଁଟି ଗଢ଼ି ଉଠିଥିଲା, ସେଥିପାଇଁ ଗ୍ରାମର ନାମ ଦିଆଯାଇଥିଲା ପତଳା। ସେତେବେଳେ ହୁଏତ କେହି ମଧ୍ୟ ଭାବିନଥିବେ ଇଂରେଜ ଶାସନ ସମୟରେ ଗଢ଼ି ଉଠିଥିବା ଏହି ଛୋଟିଆ ଗାଁଟି ଆଗକୁ ଯାଇ ନିଜର ଗରିମାକୁ ବୃଦ୍ଧି କରି ଗାଁକୁ ଏକ ବିକଶିତ ଗ୍ରାମର ରୂପ ଦେଇ ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାଁକୁ ଲିପିବଦ୍ଧ କରିବ। ଉତ୍କୃଷ୍ଟ କଳାର ପ୍ରଦେଶ ଉତ୍କଳରେ ଥିବା ଏହି ଗାଁ ପତଳା ଯାହା ମୁକସାକ୍ଷୀ ଅଛି ନିଜର 100 ବର୍ଷର ଗୌରବଶାଳୀ ଇତିହାସର। ଏହି ଶତକଟି ହେଉଛି ବିକାଶ, ସଂଘର୍ଷ ଓ ପରିବର୍ତ୍ତନର ଶତକ। ଆମର ପତଳା ଗାଁ ଜନସଂଖ୍ୟା ସମସ୍ତଙ୍କୁ ମିଶି ପ୍ରାୟ 1000 ହେବେ। 1925 ମସିହାରେ ଆମ ଗ୍ରାମ ପ୍ରତିଷ୍ଠା ହେଇଥିଲା। ଧନେଶ୍ୱର ମହାପାତ୍ର ନାମକ ଜଣେ ବ୍ୟକ୍ତି ସେ ପ୍ରଥମେ ଏ ଗ୍ରାମରେ ଆସି ଘର କରିଥିଲେ। ପ୍ରଥମେ ଆମ ବାପାଙ୍କ ଅମଳରେ ସେମାନେ ଅପେରା କରୁଥିଲେ। ଅପେରା ପରେ କୀର୍ତ୍ତନ ମଧ୍ୟ କରୁଥିଲେ। ତାପରେ ଆମେ କୀର୍ତ୍ତନ ଶିଖିଲୁ। ଆମେ ଜଣେ 2 ଜଣ ଆମର ସେ ଧନେଶ୍ୱର ରାଉତ ଜଣେ ଥିଲେ, ତାଙ୍କଠୁ 2 ଜଣ ପିଲା ଶିଖିଲୁ। କୀର୍ତ୍ତନରେ ବିଭିନ୍ନ ଜାଗାକୁ ଯାଇ ଅଷ୍ଟପ୍ରହରୀ କି ମେଳା ହେଲା କ'ଣ ହେଲା ସେଥିରେ ଯାଇକି ଆଟେଣ୍ଡ କରୁଥିଲୁ। ନାଚ ଶିଖିବା ପାଇଁ ଆମ ଗାଁର ଏ ଯୋଉ ହଳିଆ କୁଠିଆ ଥିଲେ ସେମାନେ ଶିଖିବାକୁ ଚାହିଁଲେ। ସେମାନଙ୍କ ଅନୁରୋଧ କ୍ରମେ ମୁଁ ନିଜେ ଯାଇ ତାଙ୍କୁ ଶିଖେଇଥିଲି। ତାଙ୍କୁ ଧରିକି ମଧ୍ୟ ବାହାରେ ବୁଲିଥିଲୁ। ଆମେ ମିଶିକି ସମସ୍ତେ ଗୀତ ନାଟ୍ୟ ଆରମ୍ଭ କଲୁ। ଗୀତ ନାଟ୍ୟ ପରେ ଅପେରା ଆରମ୍ଭ କଲୁ। ଅପେରାକୁ ନେଇକିରି ମଧ୍ୟ ବିଭିନ୍ନ ଗାଁ ବୁଲି ଅପେରା କରିଛୁ। ତାପରେ ପାଲା ଅନୁଷ୍ଠାନ ଆମ ଗାଁରେ ମଧ୍ୟ ହେଇଛି। ପାଲା ଅନୁଷ୍ଠାନରେ ଜଣେ ଗାୟକ ମଧ୍ୟ ବାହାରିଥିଲେ। ଆମେ ମଧ୍ୟ ପାଳିଆ ହେଇକିରି ଥିଲୁ। ପତଳା ଗାଁର ଲୋକମାନେ ହେଲେ ଧର୍ମବିଶ୍ୱାସୀ। ଏହି କାରଣରୁ ଦେବୀ ଓ ଦେବତାଙ୍କର ଏହି ମାଟିରେ ପ୍ରତ୍ୟେକ ଦିନ ଆରମ୍ଭ ହୁଏ ଘଣ୍ଟ, ଘଣ୍ଟା ଓ ଆଳତି ସମୟର ଧ୍ୱନିରୁ। ଏହି ଗ୍ରାମରେ ଗଢ଼ି ଉଠିଛି ଅନେକ ମନ୍ଦିର, ଯାହା ଏହି ଗ୍ରାମକୁ ମନ୍ଦିର ମାଳିନୀ ଗ୍ରାମର ରୂପ ଦିଏ। ପୂର୍ବ ଦିଗରେ ବାବା ପାତାଳେଶ୍ୱରଙ୍କର ଆଶୀର୍ବାଦ ନେଇ ସକାଳର ସୂର୍ଯ୍ୟକିରଣ ଗାଁ ମାଟିର ପବିତ୍ର ଭୂମିକୁ ସ୍ପର୍ଶ କରେ। ଗାଁର ଉତ୍ତର ଭାଗରେ ଗାଁକୁ ଆସୁଥିବା ସବୁ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ମା ଦଶଦେବୀ। ବାବା ପାତାଳେଶ୍ୱରଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶକ୍ତି ସ୍ୱରୂପିଣୀ ମା ମଙ୍ଗଳା ଓ ଗ୍ରାମର ଶେଷ ଭାଗରେ ଗାଁକୁ ପ୍ରତ୍ୟେକ ସଙ୍କଟରୁ ମୁକ୍ତ କରିବା ପାଇଁ ଓ ଅମଙ୍ଗଳର ହରଣ କରିବା ପାଇଁ ପରମ ଧାମରେ ବିରାଜମାନ କରୁଛନ୍ତି ପରମ ଶ୍ରୀରାମ ଭକ୍ତ ଓ ଭଗବାନ ମହାଦେବଙ୍କର ଅଂଶ ସଙ୍କଟ ମୋଚନ ହନୁମାନ। ଗ୍ରାମର ଶେଷ ଭାଗରେ ବାସ କରନ୍ତି ଗ୍ରାମ ଦେବତୀ। ପ୍ରତ୍ୟେକ ଶୁଭ କାମର ଆଜ୍ଞାମାଳ ଗ୍ରାମ ଦେବତୀଙ୍କ କୃପାରୁ ହିଁ ଆରମ୍ଭ ହୁଏ। ଗାଁ ମଝିରେ ରହିଛି ଭଗବତ ଜୀଉଙ୍କର ମନ୍ଦିର। ଯେଉଁ ଗ୍ରାମ ଚତୁଃପାର୍ଶ୍ୱରେ ସ୍ୱୟଂ ଭଗବାନ ବାସ କରନ୍ତି, ସେହି ଗାଁଟି ଆଦର୍ଶ ଓ ସମୃଦ୍ଧ ହେବନି କିପରି। ମୋ ନାଁ ରବିନାରାୟଣ ରାଉତ। ମୋ ଜନ୍ମସ୍ଥାନ ଏଇ ପତଳାରେ। ମୁଁ 1953 ମସିହାରେ ଜନ୍ମ ହୋଇଥିଲି। ଆମ ପତଳା ଗାଁ ବହୁତ ଭଲ। ଆମ ଗାଁର ଇଷ୍ଟ ଦେବୀ ହେଉଛନ୍ତି ଦଶଦେବୀ। ଆମ ଗାଁର 2023 ମସିହାରେ ଆମେ ଗୋଟିଏ ଶିବ ମନ୍ଦିର ତିଆରି କରିଛୁ ଆମର ଗାଁର ଅନୁଦାନ। ଆମ ଗାଁର ପାଖରେ ହନୁମାନ ମନ୍ଦିର ଅଛି। ମୋ ଗାଁକୁ ମୁଁ ବହୁତ ଭଲ ପାଏ। ମୋ ଗାଁ ମୋଠୁ ସ୍ୱର୍ଗଠୁ ବଡ଼ ମୋ ଗାଁ। ଜୟ ମା ଦଶଦେବୀ। ମୋ ନାଁ ହେଉଛି ସୁରସେନ ବିଶ୍ୱାଳ। ମୋର ଜନ୍ମ ହେଉଛି 1950 ମସିହା। ଏଇ ପତଳା ଗ୍ରାମରେ ମୋର ଜନ୍ମ ହେଇଛି। ଆମ ଏଇ ଗାଁଟି ଅତି ଶୃଙ୍ଖଳିତ ଗାଁ, ବହୁତ ବଢିଆ ଗାଁ। ଝିଅ ବୋହୂ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକିନି ସମସ୍ତେ ପରିଚାଳିତ ଅଛନ୍ତି। ସମସ୍ତେ ଦେଖିଲେ ଆଲିଙ୍ଗନ, ଆନନ୍ଦ, ଉତ୍ସାହ ସଦା ସର୍ବଦା କରିଥାନ୍ତି। ଆମ ଏଇ ଗାଁର ଗୋଟିଏ ପାହାଡ଼ ଅଛି। ସେ ପାହାଡ଼ଟି ଯେମିତି ଆମର ଗିରି ଗୋବର୍ଦ୍ଧନ ପରିକା ଏଇ ପାହାଡ଼ଟି। ଏହାର ଚତୁଃପାର୍ଶ୍ୱରେ ଅଛନ୍ତି ମଠ, ମନ୍ଦିର, ମା ଦଶଦେବୀ, ଜଗନ୍ନାଥ ମନ୍ଦିର, ହନୁମାନଜୀ ମନ୍ଦିର। ଗାଁର ଗୋଟିଏ ପାର୍ଶ୍ୱରେ ସୁଉଚ୍ଚ ପର୍ବତ, ଆଉ ଗୋଟିଏ ପାର୍ଶ୍ୱରେ ଜୀବନ ଦେଉଥିବା ସୁନ୍ଦର କଳକଳ ରାବ କରି ବହି ଯାଉଥିବା ପାଣି ଗାଁର ଶୋଭାବର୍ଦ୍ଧନ କରେ। ସବୁଜ ଭୂମି, ସେଥିରେ ଥିବା ବୃକ୍ଷ ଓ ତା ମଧ୍ୟରେ ବସବାସ କରୁଥିବା ନାନାଦି ପଶୁ ଓ ପକ୍ଷୀ
ପକ୍ଷୀଙ୍କ କଳରାବରେ ଏହି ଗ୍ରାମ ସୃଷ୍ଟି କରେ ଏକ ସୁମଧୁର ସଙ୍ଗୀତର ଭ୍ରମ। ସତେ ଯେମିତି ସ୍ୱୟଂ ପ୍ରକୃତି ମାତା ଏହି ଗ୍ରାମ ଉପରେ କୃପା ଦୃଷ୍ଟି ପ୍ରଦାନ କରିଛନ୍ତି। ସେ ଗାଁର ନାଁ ଫଳା ହେବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗାଁ ଗୁଡ଼ାକ ସେତେବେଳେ ସେଟଲମେଣ୍ଟ ହେଲା ବେଳେ ସେଗୁଡ଼ା ସବୁ ଗୋଟେ ଗୋଟେ ଚକିଆରି 5ଟା 7ଟା 10ଟା ଚକ ଗାଁ ନେଇକିରି ହୋଇଥାଏ। ତେଣୁ ସେତେବେଳେ ଏଇ ଯେଉଁ ଚକ ଗାଁଟା ଅଛି ଏଇ ନା ପତଳା ଥିଲା ଏ ଚକଟା ନା, ତେଣୁ ଏ ଅନୁସାରେ ପତଳା ନା ଦେଇଥିଲେ। 1938 ମସିହାରେ ଯେତେବେଳେ ଜାତୀୟ ଆନ୍ଦୋଳନ ହେଲା, 1985 ମସିହାରୁ କଂଗ୍ରେସ ଆନ୍ଦୋଳନ ହେଲା, ମୋ ବାପା ସେତେବେଳେ ମାନେ କଂଗ୍ରେସରେ ଯୋଗ ଦେଇଥିଲେ। ତେଣୁ ବାପାଙ୍କୁ ରଜାମାନେ ତାଙ୍କର ଅନୁଚର ଆସିକି ତାଙ୍କୁ ଧରି ନେବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ତାଙ୍କର ଦମନ କରିବା ପାଇଁ। 1942 ମସିହାରେ ସେ ପନେଇଲ ପାଖରେ ଗୋଟେ ମିଟିଂ କରୁଥିଲେ କଂଗ୍ରେସ ବାଲା। ସେଟା ହଉଛି ରେଲୱେ ଜାଗା, ତେଣୁ ଏଠି କାଳ ରଜାଙ୍କର କିଛି ପାଳ ନଥିଲା, ତେଣୁ ବାପା ହେରିକା ସେଠି ବି ମିଟିଂରେ ଥିଲେ। ସେଇଦିନ ସେମାନେ କ'ଣ କଲେ ନା ଆମର ଯୋଉମାନେ କଂଗ୍ରେସ ଲୋକ ସବୁ ଅଛନ୍ତି ତାଙ୍କୁ ଧରି ନେବା ପାଇଁ ଆମର ବାଙ୍ଗୁର ସିଂ ଯୋଉ ବଙ୍ଗଳା ଥିଲା ସେ ବଙ୍ଗଳାରେ ତାଙ୍କର ଫୋର୍ସ ସବୁ ଜଗିଥିଲେ। ଯେତେବେଳେ ମିଟିଂ ସରିଗଲା ଯେ ଯୁଆଡେ ସବୁ ବାହାରିଲେ ଯିବା ବୋଲି, ଯେତେବେଳେ ରେଲୱେ ଜାଗାରୁ କ୍ରସ୍ କରିକି ଆସିଲେ ଭାରି, ସେତେବେଳେ ଫାୟାରିଂ ହେଲା। ମୋ ବାପାଙ୍କର 3 ଜାଗାରେ ଫାୟାରିଂ ହେଇଥିଲା। ଆଣ୍ଠୁରେ ଗୋଟେ ଫାୟାରିଂ ହେଇଥିଲା, ହାତରେ 2ଟା ଫାୟାରିଂ ହେଇଥିଲା। ତେଣୁ ସେ ଆଉ ଚାଲି ପାରିଲେନି, ରକ୍ତାକ୍ତ ହେଇକିରି ମାନେ ସେଇଠି ପଡିଗଲେ। ଶେଷରେ 1942 ମସିହା ଅଗଷ୍ଟ ମାସରେ ମୋ ବାପାଙ୍କୁ ଧରିକି ନେଇଗଲେ। ସେଠି ସେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା, 6 ମାସ ଜେଲ ଦଣ୍ଡ। ମଞ୍ଜନା ରାଉତ। ଆମେ ବହୁତ ଦୁଃଖରେ ତଳେ ଥିଲୁ। ଆଉ ମାଣ୍ଡିଆ ସୁହା ଢିଙ୍କିରେ କୁଟୁଥିଲୁ, ଆଉ ଚାଷ କରୁଥିଲୁ। ଚାଷ କରିକି ହଳ ବଳଦ ଶଗଡ଼ ସବୁ କରୁଥିଲୁ। ଆଉ ଆମ ପିଲାମାନେ ପେଣ୍ଟ ଖଣ୍ଡେ ବି ଭଲ କି ପାଉନଥିଲେ, ତଳେ ପିନ୍ଧିବେ, ଖାଇବାକୁ ବି ପେଟକୁ ଭଲ କି ପାଉନଥିଲେ। ସ୍ୱାମୀ ଚାକିରି କଲେ, ଚାକିରି କଲାଠୁ ଆମ ପିଲାମାନଙ୍କୁ ଆମେ ପାଠ ପଢେଇଲୁ, ଯୋଗ୍ୟତା ଟିକେ କଲୁ। ସେତେବେଳେ ପିଲାଙ୍କୁ ଆମେ ରଖିଥିଲୁ, ଧାନ ଚାଷ କରିକି ବେଙ୍ଗଳା କଲୁ। ହଳ ଥିଲା, ବଳଦ ଥିଲା, ଶଗଡ଼ ଥିଲା, ସବୁ ଥିଲା। ଆଉ ମାଟି ଘର ଥିଲା, ଲିପୁଥିଲୁ, ନାଲି ମାଟିରେ ନିପୁଥିଲୁ। ଆଉ ରାସ୍ତା ବି ମରମ ରାସ୍ତା ଥିଲା। ଆଉ ସେତେବେଳେ କ'ଣ ଆମେ ଭାଇ ଭିତରେ ବହୁତ ସମ୍ପର୍କରେ ଥିଲୁ। ଆଉ ଆଜିରେ ବି ଏମିତି ସମ୍ପର୍କ ଅଛି। ଆଉ ଆମ ପିଲାମାନେ ଏକଜୁଟ ହେଇକି ଚଳୁଛନ୍ତି। ବିଦେଶୀ ଶାସନ ସମୟରେ ଗଢ଼ି ଉଠିଥିବା ଏହି ଗାଁର ରୂପରେଖା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଗାଁର ବୃଦ୍ଧମାନେ କୁହନ୍ତି ସେତେବେଳେ ଜୀବନ ସରଳ ଥିଲା, କିନ୍ତୁ ଥିଲା ସଂଘର୍ଷରେ ପରିପୂର୍ଣ୍ଣ। କେହି ନିଜ କଳ୍ପନାରେ ବି ଭାବି ନଥିଲେ ଦିନେ ନିଜ ଗାଁର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବ୍ୟବସ୍ଥା ଓ ଜୀବନଧାରାର ମାନରେ ଏହି ଗାଁଟି ସୃଷ୍ଟି କରିବ ଏକ ନୂଆ ମାପଦଣ୍ଡ। ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ। ପତଳା ଆମ ଗାଁକୁ ଏଇଠିକି 100 ବର୍ଷ ହେଲା। 100 ବର୍ଷ ହେବାରେ ସମସ୍ତଙ୍କର ଗୋଟେ ଉତ୍ସାହିତ ହେଲା ଯେ ଆମେ ଗାଁକୁ 100 ବର୍ଷ ପାଳନ କରିବା। ଆମ ଗାଁର ଏଇ ପୁଅମାନେ ବହୁତ ଉଦ୍ଯୋଗୀ। 51 ବର୍ଷ ହେଲା ମୁଁ ଏ ଗାଁକୁ ବୋହୂ ହେଇକି ଆସିଲିଣି। ଏ ଗାଁରେ ଆଗରୁ ବହୁତ ଅଭାବରେ ଲୋକମାନେ ଥିଲେ, ଆଜି ବହୁତ ସୁନ୍ଦର ଭାବରେ ମାନେ ମା ଦଶଦେବୀଙ୍କ କୃପାରୁ, ଶିବ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ସବୁ ଠାକୁରଙ୍କ ଆଶୀର୍ବାଦରୁ ଏ ଗାଁଟି ଅତି ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହଉଛି। ଆମ ଯୁବକ ପିଲାମାନେ ବହୁତ ସୁନ୍ଦର ଭାବରେ ଗାଁଟିକୁ ରଖିଛନ୍ତି। ଯାହାର ଯାଇ ଅସୁବିଧା ସୁବିଧା ହେଲା ସବୁ ସମସ୍ତେ ଯାଇକି ସେଠିକି ସମସ୍ତଙ୍କର କିଛି ସମାଧାନ କରୁଛନ୍ତି। ଏ ଗାଁ ଲୋକମାନେ ବି ବହୁତ ମିଳିମିଶିକି ବହୁତ ସୁନ୍ଦର ଭାବରେ ଚଳୁଛନ୍ତି। ଏହାପରେ ମା ଦଶଦେବୀଙ୍କ ଆଶୀର୍ବାଦରୁ ଏହି ଗାଁର ଯୁବକମାନେ ସୃଷ୍ଟି କରନ୍ତି ନୂଆ ଏକ କୀର୍ତ୍ତିମାନ। ଗାଁରେ ଉଦୟ ହୁଏ ନୂଆ ଏକ ପ୍ରଗତିର ସୂର୍ଯ୍ୟ, ନୂଆ ଚିନ୍ତାଧାରା ଓ ନୂଆ ସ୍ୱପ୍ନ। ଗାଁରେ ବହୁତ କିଛି ଡେଭଲପ ହେଇଛି। ଆମେ ଗାଁରେ ଗୋଟେ ଯୁବକ ସଂଘ କରିଛୁ, ଯୋଉ ଯୁବକ ସଂଘ କି ଆଜି ଏକାଠି ହେଇ ଯାହା ଯେତିକି ସମ୍ଭବ ଯାହା ବି ପର୍ବପର୍ବାଣି ଯାହା ବି ଆସୁଛି ସବୁଥିରେ ସହଯୋଗ କରି ଆମେ ଆଗକୁ ଆଗେଇ ଚାଲିଛୁ। କାରଣ ପ୍ରତ୍ୟେକ ଯୁବକ ବି ସବୁଥିରେ ସହଯୋଗ କରୁଛନ୍ତି ଏବଂ ସବୁ କଥାକୁ ଯାହା ବି ଯୋଉଟେ ଡାକିଲେ ବି ଯେତେ ଗୋଟେ ମେସେଜ କଲେ ବି ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ପତଳା ଗାଁ ଗୋଟିଏ ଏମିତି ଗାଁ ଆଜି ତାର ମାଟି କେତେ ଉନ୍ନତ ହେଇଛି ସେଇଟା ଏଇ ଆଖପାଖ 4 ଖଣ୍ଡ ଗାଁରେ ବି ମଧ୍ୟ କହୁଛନ୍ତି। ଏମିତିକି ଓଡାପଡା ବ୍ଲକ ଠୁ ଧରି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି କହୁଛନ୍ତି ଯେ ପତଳା ଗାଁ କେତେ ଡେଭଲପ ହେଇଛି ଏବଂ ଆଜି ପତଳା ଗାଁ କୋଉଠି ଥିଲା ଆଜି କୋଉଠି ପହଞ୍ଚିଛି ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ଏଇ ଗାଁ ମାଟିରେ ଯିଏ ବି ଜନ୍ମ ହେଇଛି, ଯିଏ ବି ଏଠି ଆସିକି ରହୁଛି, ସେ ବି ତାର ରୂପରେଖ, ତାର ଇକୋନୋମିକ ସବୁ ଚେଞ୍ଜ ହେଇଯାଉଛି। ତେଣୁ ଏଇ ମାଟିରେ ଆଜି ଆମେ ଜନ୍ମ ହେଇକି ବହୁତ ଗର୍ବ ଅନୁଭବ କରୁଛୁ। ଯୁବକମାନେ ଗଢ଼ି ତୋଳିଲେ ନୂଆ ଶିକ୍ଷା ବ୍ୟବସ୍ଥା, ଗମନାଗମନ, ସ୍ୱାସ୍ଥ୍ୟ ସମ୍ପଦର ରକ୍ଷା ଓ ଗ୍ରାମର ସର୍ବାଙ୍ଗୀନ ଉନ୍ନୟନର ଭିତ୍ତିଭୂମି। ନିଜ ନିଜ ମଧ୍ୟରେ ଥିବା ଭାତୃଭାବ, ଆପଣାପଣ, ପରସ୍ପର ମଧ୍ୟରେ ଥିବା ସମ୍ମାନ ଓ ଭଲ ପାଇବା ତାଙ୍କୁ ପ୍ରଦାନ କରେ ଏକତାର ଶକ୍ତି। ସନ୍ତୋଷ କୁମାର ବିଶ୍ୱାଳ ଏହି କ୍ଲବର ସମ୍ପାଦକ ଭାବେ କାର୍ଯ୍ୟରତ। ପ୍ରଥମତଃ ଧନ୍ୟବାଦ ଦେବି ଆମର ବରିଷ୍ଠ ନାଗରିକମାନଙ୍କୁ ଯେ ଆମର ଏହି କ୍ଲବ ଉପରେ ଏତେ ଆଶା ଓ ବିଶ୍ୱାସ ରଖିଥିବାରୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆମ କ୍ଲବ ଉପରେ ଥାଉ। କ୍ଲବଟି ଆଗକୁ ଆହୁରି ଉନ୍ନତି କରୁ। ଆମ କ୍ଲବଟି ଆରମ୍ଭ ହୋଇଥିଲା 2010 ମସିହାରୁ, ପ୍ରାୟତଃ 15 ବର୍ଷ ହୋଇଗଲାଣି। କ୍ଲବଟି 7 ରୁ 8 ଜଣ ଭିତରେ ଷ୍ଟାର୍ଟ ହୋଇଥିଲା।
ଏବେ ଧୀରେ ଧୀରେ ବଢ଼ି ପ୍ରାୟତଃ 70 ଜଣ ହୋଇଗଲେଣି ଆମର କ୍ଲବ ସଦସ୍ୟ। ଆମ କ୍ଲବ ସଦସ୍ୟଙ୍କ ଦ୍ୱାରା ବହୁତ କିଛି ଅବଦାନ ରହିଛି ଆମ ଗ୍ରାମ ପ୍ରତି, ଯେମିତିକି ମନ୍ଦିର ହେଉ କିମ୍ବା ଗ୍ରାମର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆମର କ୍ଲବର ପ୍ରତ୍ୟେକ ସଦସ୍ୟ ଆଗକୁ ବାହାରି ଆସନ୍ତି। ଆମ କ୍ଲବର ଏକତା ବିଷୟରେ ଏଇ ଆଖପାଖ ଗ୍ରାମରେ ବି ଚର୍ଚ୍ଚା ହୁଏ ଯେ ସୁଖ ହେଉ କି ଦୁଃଖ ପତଳା ଗ୍ରାମର ଯୁବକ ସମାନ କେମିତି ଏକାଠି ହୋଇଯାନ୍ତି। ଭଗବାନଙ୍କ ଆଶୀର୍ବାଦ ଥାଉ ଏମିତି ଆମ କ୍ଲବ ଉପରେ। କ୍ଲବଟି ଆଗକୁ ଆହୁରି ଉନ୍ନତି କରୁ। ଆମ ଗ୍ରାମକୁ 100 ବର୍ଷ ହୋଇଛି, ତେଣୁ ମା ଦଶଦେବୀ ୟୁଥ୍ କ୍ଲବ ତରଫରୁ ପ୍ରତ୍ୟେକ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛୁ। ନମସ୍କାର, ମୁଁ ଆମର MD ୟୁଥ୍ କ୍ଲବ ପତଳାର ଉପସଭାପତି ମାନସ ଚନ୍ଦ୍ର ବିଶ୍ୱାଳ। ଆମେ କ୍ଲବ ଘରଟିଏ ତିଆରି କରିବାକୁ ଆମର ଦାଦା ଭାଇମାନେ ବହୁତ କଷ୍ଟ କରିକିନା ଆମର ସେଇ ଗାଁ ମୁଣ୍ଡରେ ଆମର ମଣ୍ଡପ ପାଖରେ ଗୋଟିଏ କ୍ଲବ ଘର ତିଆରି କରିବାକୁ ଚେଷ୍ଟା କରିଥିଲେ। ଆମେ ଆସି 2-3 ଜଣ ସାଙ୍ଗ ଏଇଠାରେ ବସୁ, ସେଇଠି ବସିକିନା ଆମେ ଆଲୋଚନା କରୁ ଯେ ଏଇ ଜାଗାଟାକୁ କେମିତି ସମତଳ କରିକିନା ଡେଭଲପ୍ କରିବା ଏରିଆଟାକୁ, ଏବଂ ଗାଁର ସମସ୍ତେ ଆଣିକିନା ଭଙ୍ଗା ପଥର, ଯାହାର ଘର ଭାଙ୍ଗିଲା ପଥର ଯାହା ଆଣିକିନା ପକାନ୍ତି, ସେଇ ପଥରକୁ ଆମେ ନେଇକିନା ସେଇଠି ମଙ୍ଗଳା ମନ୍ଦିରରେ ଗୋଟିଏ ମଣ୍ଡପଟିଏ ତିଆରି କରିଥିଲୁ। ଯାହାକି ଅବିକା ମନ୍ଦିରଟି ତିଆରି ହେଇଗଲା, ମଣ୍ଡପ ବି ତିଆରି ହେଇଗଲା। ଏବଂ କ୍ଲବ ଘର ତାପରେ ଚେଷ୍ଟା କରି ସବୁ ପିଲା ଗାଁର ପିଲା ଲାଗି ଏଇ କ୍ଲବ ଘରଟି ତିଆରି କଲୁ, ଏବଂ ଗାଁର କ୍ଲବ ପିଲା ବହୁତ ସହଯୋଗ କରିଛନ୍ତି। ଆମ କ୍ଲବର ବି ବହୁତ ଏକତା ଅଛି, ସେଇ ଏକତାକୁ ନେଇକିନା ବି ଆମେ ଗର୍ବିତ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଗ୍ରାମ ଓ ଯୁବଗୋଷ୍ଠୀମାନଙ୍କ ପାଇଁ ପତଳାର ଯୁବଗୋଷ୍ଠୀ ସାଜିଛନ୍ତି ଏକ ଅନନ୍ୟ ଉଦାହରଣ। ଜୟ ମା ଦଶଦେବୀ ଯୁବକ ସଂଘ, ଜୟ ମା ଦଶଦେବୀ ଯୁବକ ସଂଘ। ଆଜି ପତଳା ଶିକ୍ଷା ବ୍ୟବସ୍ଥାରେ ଅଛି ବହୁ ଆଗରେ। ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏହିଭଳି ଭାବରେ ଗଢ଼ି ତୋଳା ହୋଇଛି ଯାହା କୌଣସି ବି ସହରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଗରେ ମୁଣ୍ଡ ଟେକି ଛିଡ଼ା ହୋଇପାରିବ। ଦିନ ଥିଲା ପତଳା ଗାଁ ଥିଲା କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଆଜି ଯୁବଗୋଷ୍ଠୀଙ୍କର ନୂତନ ଚିନ୍ତାଧାରା, ପ୍ରଯୁକ୍ତିବିଦ୍ୟା, ସୁଶାସନ ଓ ଗାଁର ମୁରବୀମାନଙ୍କର ପଥ ପ୍ରଦର୍ଶନ ଦ୍ୱାରା ପତଳା ମାଟି ସାଜିଛି ସ୍ୱର୍ଣ୍ଣିମ ଭୂମି। କୁହାଯାଏ ଯିଏ ବି ଏ ମାଟିରେ ପାଦ ଦେଇଛି ସେ ପ୍ରଗତିର ସିଡ଼ି ଚଢ଼ିଛି। ମୁଁ ସସ୍ମିତା ମହାନ୍ତି, ଚେୟାରପର୍ସନ ଓଡ଼ାପଡ଼ା ବ୍ଲକ। ମୁଁ ଏଇ ଗାଁର ଝିଅ ପତଳାର। ଯେତେବେଳେ 100 ବର୍ଷ ପୂର୍ତ୍ତି ଉପରେ କହିବାକୁ କହୁଛନ୍ତି, ମୁଁ ଏଇଆ କହିବାକୁ ଚାହୁଁଛି ଯେ 1925 ମସିହାରେ ଆମ ଗାଁର ଜଣେ ବାସିନ୍ଦା ପ୍ରଥମେ ଆସିକି ପତଳାରେ ବସବାସ କରିଥିଲେ। ଦୀର୍ଘ 50 ବର୍ଷ ପରେ ଅର୍ଥାତ୍ 2000 ମସିହାରୁ ଏଇ 25 ବର୍ଷ ଭିତରେ ଆମ ଗାଁର ଡେଭଲପମେଣ୍ଟ ବହୁତ ହେଇଛି। ତାର କାରଣ ହେଉଛି ଆମ ଗାଁର ସବୁ ଲୋକ ବହୁତ ପରିଶ୍ରମୀ ଏବଂ ସମସ୍ତେ ସହଯୋଗୀ, ସମସ୍ତଙ୍କୁ ସହଯୋଗ କରିକି ଆଜି ଏଇ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଆମ ଗାଁର ଆଗରୁ କେମିତି ଆମ ଗାଁ ଥିଲା ଆଉ ଆଜି କେମିତି ଅଛି। ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ଏଇ ଗାଁର ଝିଅ ହିସାବରେ ଗର୍ବ ଅନୁଭବ କରୁଛି। ଆଉ ବଡ଼ କଥା ହେଉଛି ଏଇ ଗାଁରୁ ମୁଁ ଦୁଇ ଥର ସମିତି ସଭ୍ୟ ହୋଇକି 2012ରୁ 17, 17ରୁ 22 ଦୁଇ ଥର ଏଇ ଗାଁରୁ ସମିତି ସଭ୍ୟ ହୋଇକି ମୁଁ ଚେୟାରପର୍ସନ ହେଇଛି। ଏବଂ ଯାହା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଗାଁ ପାଇଁ ଯାହା କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ କରିବି। ଆଉ ମୋ ଗାଁ ପାଇଁ ମୁଁ ବହୁତ ଗର୍ବ କରୁଛି। ଜୟ ପତଳା। କେବେ ବାପାଟେ ହୋଇ ନାଲି ଆଖି ଦେଖାଏ ତ କେବେ ମାଟେ ହୋଇ ଆପଣାଇ ନିଏ ଏଇ ଗାଁ। ଏକ ବିକଶିତ ଗାଁ ହୋଇ ମଧ୍ୟ ଏହା ଦେଖାଏ ଏକ ବୃହତ୍ ପରିବାରର ଆତ୍ମୀୟତା। ବିଶେଷ କରି ପତଳା ଗାଁର ସବୁଠୁ ବଡ଼ ପଏଣ୍ଟ ହେଲା ସବୁ ଗାଁରେ ମା ମାନେ ବାପା ମାନେ ବୃଦ୍ଧାଶ୍ରମ ଯାଉଛନ୍ତି, କିନ୍ତୁ ମୋ ଏଇ ପତଳା ଗାଁର ଯୁବଗୋଷ୍ଠୀ ମାତା ପିତାଙ୍କ ପାଇଁ ପୁରା ଡେଡିକେଟେଡ ପୁଅ। ଆମର ଲେମ୍ବୁ, ଜୁଲୁ, ମାନସ ଯେତେ ବି ଆମ ଗାଁରେ ଭଲ ଭଲ ମାନେ ଅଛନ୍ତି ବି ସମସ୍ତେ ମା ବାପାଙ୍କ ପାଇଁ ବହୁତ ଡେଡିକେଟେଡ ଆଉ ମା ବାପାଙ୍କୁ ବହୁତ ସମ୍ମାନ କରନ୍ତି। ଆଜି ଯେତେବେଳେ ପତଳା ଗାଁଟି କେବଳ କୃଷି ଉପରେ ନିର୍ଭରଶୀଳ ନାହିଁ, ଏହା ପାଲଟିଛି ଯୁବ ଉଦ୍ୟୋଗୀଙ୍କର ଗ୍ରାମ। ନୂଆ ଜ୍ଞାନକୌଶଳ, ଚିନ୍ତାଧାରା, ବିକଶିତ କାର୍ଯ୍ୟଶୈଳୀ ଓ ନୂଆ ଭାବନା ସହିତ ପତଳା ଗ୍ରାମ ସୃଷ୍ଟି କରିଛି ନୂଆ ଏକ ଇତିହାସ। ମାତ୍ର ଗୋଟିଏ କି ଦୁଇଟି ପରିବାରରୁ ଆରମ୍ଭ ହୋଇଥିବା ଏହି ଗ୍ରାମ ଆଜି ପାଲଟିଛି ହଜାର ହଜାର ଲୋକଙ୍କ ପାଇଁ ଜୀବନର ଏକ ଅଙ୍ଗ। ତଳରେ ଆମେ ବହୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମ ଗାଁର ବାତାବରଣ ବହୁତ ଭଲ, ଭାଇଚାରା ବହୁତ ଷ୍ଟ୍ରଙ୍ଗ। ଆମ ଗାଁରେ କୌଣସି କେବେ ବି କେହି କିନ୍ତୁ ନିଶା ଫିସା ଖାଇ ଗଣ୍ଡଗୋଳ ଆମ ଗାଁରେ ଏଟା ଚଳେନି। ଆଉ ଆମ ଗାଁ ଆଗରୁ ବହୁତ ଅସୁବିଧାରେ ଥିଲା। ଆମେ ଯେତେବେଳେ 30 ବର୍ଷ ପୂର୍ବେ ବାହା ହେଇ ଆସିଲୁ, ଆଉ ବହୁତ ଯେତିକି ଅସୁବିଧା ଥିଲା ବର୍ତ୍ତମାନ ଭଗବାନଙ୍କ ଦୟାରୁ ସବୁ ପିଲା ଆମର ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଆମ ଗାଁରେ ଏତେ ବି ଆର୍ଥିକ ସୁଦୃଢ଼ ସମସ୍ତଙ୍କର ବର୍ତ୍ତମାନ ଯଥା କଥା ସମସ୍ତଙ୍କର ସୁଦୃଢ଼ ହୋଇଛି। ଆମ ଗାଁର ବିଶେଷ କରି ଆମ ଗାଁ ଯାହା ପାଇଁ ଗର୍ବିତ ସେଇ ଜୁଲୁ ବାବୁ ରତିକାନ୍ତ ରାଉତ, ସିଏ ଆମ ଯୁବପିଢ଼ିଙ୍କର ପ୍ରେରଣାର ଉତ୍ସ। ସମସ୍ତଙ୍କ ପାଇଁ ସେ ଭଗବାନ ସଦୃଶ। ଯେତେବେଳେ ଯାହାର ଯାହା ଅସୁବିଧା ଥାଏ ଆମେ ସବୁ ପିଲା ତାଙ୍କ ପାଖକୁ ଆସନ୍ତି, ସେ ସମସ୍ତଙ୍କର ଅସୁବିଧାକୁ ଦୂର କରନ୍ତି ଏବଂ ଯାହା ବି ଯେତେବେଳେ ଯାହାର ଆର୍ଥିକ ସମସ୍ୟା ପଡ଼େ ସାଗର ସାହାଯ୍ୟ କରନ୍ତି। ତାଙ୍କ ମା ଆମ ଏଇ ପତଳା ଗାଁର ସରପଞ୍ଚ, ଜଣେ ମହିଷୀ କହିଲେ କିଛି ଅତ୍ୟୁକ୍ତି ହବନି। ଗାଁର ଯେତେବେଳେ ଯାହାର ଯାହା ଆମ ଲେଡିଜଙ୍କର ଅସୁବିଧା ଆମେ ତାଙ୍କୁ ଜଣାଉ। ତାଙ୍କ ଭଉଣୀ ମଧ୍ୟ ଚେୟାରମ୍ୟାନ ଦୀର୍ଘ 15 ବର୍ଷ ହେଲା ଆମ ଓଡ଼ାପଡ଼ା ସମିତିର ଅଧ୍ୟକ୍ଷା ରୂପେ ସୁଚାରୁ ରୂପେ ତୁଳନା କରିଛନ୍ତି। ଲାଞ୍ଚ ମିଛ କିଛି ବି ତାଙ୍କର ନାହିଁ। ସେ
ଚେୟାରମ୍ୟାନ ବୋଲି ବି ନିଜକୁ କେବେ ବି ଗର୍ବିତ ନାହିଁ। ସମସ୍ତ ତାଙ୍କ ହୃଦୟରେ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି, ଧନୀ ଗରିବ ସମସ୍ତଙ୍କର। ଆମେ ଏଇ ଗାଁର ବୋହୂ ହେଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଅନ୍ୟ କୋଉ ଗାଁରେ ହେଇଥିଲେ ଏତିକି ଆମେ ସୁବିଧା ପାଇନଥାନ୍ତୁ, ଯାହା ହିଁ ପତଳା ଗାଁରୁ ଆମେ ପାଇଛୁ। ଆଜି ଯେତେବେଳେ ପତଳା ଗ୍ରାମ ନିଜ 100 ବର୍ଷର ଜନ୍ମବାର୍ଷିକୀ ମନାଉଛି, ପ୍ରତ୍ୟେକଟି ଚେହେରାରେ ଅଛି ଗର୍ବ ଓ ପ୍ରତ୍ୟେକ ଗାଁବାସୀଙ୍କ ହୃଦୟରେ ଅଛି ଗୋଟିଏ ଭାବନା, ଯାହାକି ହେଉଛି ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ସବୁ ଲୋକ ମିଳିମିଶିକି ଏହା ପାଇଁ କାର୍ଯ୍ୟ କରନ୍ତି। ବର୍ତ୍ତମାନ 150 ଘର ଥିବା ପତଳା କେବଳ ଏକ ଗାଁ ନୁହେଁ, ଏହା ହେଉଛି ଏକ କାହାଣୀ, ଏକତାର, ବିକାଶର ଆଉ ନିଜ ସ୍ୱପ୍ନକୁ ସାକାର କରିବାର। ଗାଁଟି ମୋର ଅତି ସୁନ୍ଦର, ଏଠି ହୋଇଛି ଜନ୍ମ ମୋର, ତାହାରି କୋଳେ ଜଳିବ ଦିନେ ଟିକିସରିରେ ନିଆଁ। ଏଇ ଆମରି ଗାଁ ପିଲାଠୁ ବୁଢା ସଭିଏ ମିଳି, ବଥାରେ ମାର ମାର ଧୂଳି, ନଯିବ ଭୁଲି କରୁଛି ଅଳି, ରଖିବ ଗାଁର ନାଁ ଏଇ ଆମରି ଗାଁ। କିଛି ବର୍ଷ ପୂର୍ବର ଏକ ସାଧାରଣ ଗାଁ ଯାହା ଆଜି ସାଜିଛି ବିକାଶର ଏକ କାହାଣୀ। ଏହା କେବଳ ଏକ ଇତିହାସ ନୁହେଁ, ଏହା ଆଗାମୀକାଲି ପାଇଁ ଏକ ପଥ ପ୍ରଦର୍ଶକ, ଆଲୋକରୂପୀ ଚିନ୍ତାଧାରା ଓ ପ୍ରେରଣାର ଉତ୍ସ। ପତଳା ଗ୍ରାମର ଏହି ଯୋଗଜନ୍ମା ଗ୍ରାମବାସୀମାନଙ୍କର ଭାବନା, କାର୍ଯ୍ୟଶୈଳୀ ଓ ଐତିହାସିକ ପଦକ୍ଷେପକୁ ପ୍ରଣାମ।